ପିଲାମାନେ, ଭଗ୍ନ ସଂଖ୍ୟା ଉପରେ ଆଲୋଚନା କରିବା। ଭଗ୍ନ ସଂଖ୍ୟା ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି କରାଯାଇଥିଲା। ଦେଖ, ଇଏ ଗୋଟେ ପୂର୍ଣ୍ଣ ଅଂଶ। ୟାକୁ ଯଦି ମୁଁ ଭାଙ୍ଗି ଦିଏ, ଇଏ ପ୍ରତ୍ୟେକ ଅଂଶ, ଏ ପ୍ରତ୍ୟେକ ଅଂଶ ହେଉଛି ଗୋଟିଏ ଗୋଟିଏ ଭଙ୍ଗା ଅଂଶ, ଭଗ୍ନ ଅଂଶ ବା ଭଙ୍ଗା ଅଂଶ। ଏ ଭଙ୍ଗା ଅଂଶ ଏକ ଠାରୁ ସାନ ଅଟେ। ଯେଉଁ ଖଣ୍ଡେ ଚକ୍ ଥିଲା, ସେଟା ଏକ ଥିଲା, ଗୋଟିଏ ଥିଲା। ତାର କେତେବେଳେ ଅଧା ହେଇଯାଉଛି, କେତେବେଳେ ତାକୁ ମୁଁ ସମାନ ଚାରି ଭାଗ କରୁଛି, ଖଣ୍ଡେ ନଉଛି। ଏଇ ପ୍ରକାରର ଇଏ ପ୍ରତ୍ୟେକ ଅଂଶ ଏକ ଠାରୁ କମ ଅଟେ। ୟାରି ଉପରେ ଆଜି ଆଲୋଚନା କରିବା। ଭଗ୍ନ ସଂଖ୍ୟା, ଏହାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏହା ଏକ ଠାରୁ କମ, ତେଣୁ ଭଗ୍ନ ସଂଖ୍ୟା ହେଉଛି କେବଳ ଗୋଟିଏ ପ୍ରକାର। ଆମେ ତାକୁ ତିନି ପ୍ରକାରର କହିପାରିବାନି। ଭଗ୍ନାଂଶ ଗୋଟିଏ ପ୍ରକାରର, କିନ୍ତୁ ତା ରୂପ ହେଉଛି ଲବ ବାଇ ହର। ରୂପଟା, ଭଗ୍ନ ସଂଖ୍ୟାର ରୂପ ହେଉଛି ଲବ ବିଭକ୍ତ ହର। ଲବ ଭାଜ୍ୟ, ହରଟା ଭାଜକ, ଏଇ ଭାବରେ ସୂଚାଏ। କିନ୍ତୁ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଯିଏ ଭଗ୍ନାଂଶ, ଯିଏ ଭଗ୍ନ ସଂଖ୍ୟା, ସେ ଲବ ସାନ ଓ ହର ବଡ଼, ଉଭୟ ଲବ ଓ ହର ଗଣନ ସଂଖ୍ୟା ଆମେ ନେଇଥାଉ। ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ବସ୍ତୁର ଗୋଟିଏ ଅଂଶକୁ ଏକାଠି କରି ତାର ପରିମାଣକୁ ପ୍ରକାଶ କରିବାକୁ ହେଲେ ଯେଉଁ ଭଗ୍ନ ସଂଖ୍ୟାର ଆବଶ୍ୟକତା ପଡ଼େ, ତାହା ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶିକି ରହୁଥିବା ଯୋଗୁଁ ମିଶ୍ର ସଂଖ୍ୟା ବୋଲି କୁହାଯାଏ। ତାମାନେ ଖଣ୍ଡେ ଚକ ଆଉ ଖଣ୍ଡେ ଗୋଟେ ଏକ ପୂର୍ଣ୍ଣ ସଂଖ୍ୟା ଆସିଲା, ଏକ ବା ଦୁଇ ତା ପାଖରେ ରହିବ। ଦୁଇ ତା ସହିତ ମିଶିକି ରହୁଛି। ମନେକର ଦୁଇ ବିଭକ୍ତ ତିନି। ଏ ଦୁଇ ବିଭକ୍ତ ତିନି ହେଉଛି ଭଗ୍ନାଂଶ ବା ଭଗ୍ନ ସଂଖ୍ୟା, କିନ୍ତୁ ଦୁଇ ପୂର୍ଣ୍ଣ ସଂଖ୍ୟା ସହିତ ମିଶିକି ରହେ। ଏଟାକୁ ଏ ପ୍ରକାର ରୂପ, ତାକୁ ମିଶ୍ର ସଂଖ୍ୟା ବା ମିଶ୍ର ଭଗ୍ନାଂଶ ଆମେ ଯୋଉଟା କହନ୍ତି। ଅପ୍ରକୃତ, ଇଏ ପ୍ରକୃତ ଭଗ୍ନାଂଶ ନୁହେଁ। ଯେମିତି ଆମର କହନ୍ତି ମଣିଷ, ଅମଣିଷ। ଅମଣିଷ କ'ଣ ମଣିଷ? ଅମଣିଷ ଭିତରେ ବାଘ, ଭାଲୁ, ସିଂହ ଇଏ ରହିପାରନ୍ତି। ମଣିଷ ନୁହନ୍ତି ଯିଏ, ସେମାନେ ଅମଣିଷ। ତେଣୁ ଭଗ୍ନାଂଶ ନୁହେଁ ଇଏ। ଏଟା ଭଗ୍ନାଂଶ ନୁହେଁ, ମିଶା ଭଗ୍ନାଂଶ, ମିଶିକି ରହିଛି ଭଗ୍ନାଂଶ। ଦୁଇ ବିଭକ୍ତ ତିନି ହେଉଛି ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା ସହ ମିଶିକି ଅଛି। କେମିତି ଅଛି? ତାକୁ ଦୁଇ ପୂର୍ଣ୍ଣ ଅଙ୍କ ଦୁଇ ବାଇ ତିନି ଲେଖାଯାଏ। ତମେ ପିଲାମାନେ ୟାକୁ ମିଶେଇକି ଦେଖିବ, ଯାହା ଇଏ ସେଇଆ। ତିନି ଦୁଣେ ଛଅ, ପୂର୍ଣ୍ଣ ସଂଖ୍ୟାରେ ହରକୁ ଗୁଣିବା, ଗୁଣିକି ଲବରେ ମିଶେଇବା, କଥା ଆଗରୁ ଜାଣିଥିଲ। ତିନି ଦୁଣେ ଛଅ, ଦୁଇ ଆଠ ବିଭକ୍ତ ତିନି ହେଲା। ଇଏ ଯେଉଁ ଦୁଇ ଯୁକ୍ତ ଦୁଇ ବିଭକ୍ତ ତିନି କି ଯଦି ଆମେ ମିଶେଇବା ବି ସେଇଆ ହବ। ଇଏ ମିଶିକି ଅଛି। ବର୍ତ୍ତମାନ ଦେଖିବା, ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରିବା କିଛି ଚିତ୍ର ଅଛି। ଯେମିତି ପ୍ରଥମେ ଗୋଟେ ମୁଁ ଆୟତକ୍ଷେତ୍ର ଆକୃତିର ଚିତ୍ର ଅଙ୍କନ କରିଛି। ତାକୁ ସମାନ ଆଠ ଭାଗ କରିଛି। ଦେଖ ଭଲ ଭାବରେ, ତା ଦେହରୁ ଦୁଇଟି ଭାଗରେ ମୁଁ ଚିହ୍ନ ଦେଇଛି, ରଙ୍ଗ ଦେଇଛି। ରଙ୍ଗ ଦିଆଯାଇଥିବା ଅଂଶକୁ ଯଦି ମୁଁ ନିଏ, ତାହେଲେ ସମୁଦାୟ ଆଠ ଭାଗରୁ ଦୁଇ ଭାଗ ମତେ ନବାକୁ ପଡ଼ିଲା ବା ନେଲି। ତେଣୁ ଭଗ୍ନ ସଂଖ୍ୟାରେ ପରିପ୍ରକାଶ କଲେ ତାହା ହେଲା ଦୁଇ ବାଇ ଆଠ ଅଂଶ ବା ଦୁଇ ବାଇ ଆଠ। ଲବ ନବ, ହର ଭାଗ କରିବ, ହରକୁ ଭାଗ କରିବ, ଲବକୁ ନବ। ତେଣୁ ଉପରଟା ଲବ, ହରଟା ତଳ। ଭଗ୍ନ ସଂଖ୍ୟାର ଉପର ହେଉଛି ଲବ, ତଳ ଯିଏ ଲେଖା ହେଉଛି ହର। ଏଠି ଗୋଟେ ତ୍ରିଭୁଜ ଆକୃତି ମୁଁ ଅଙ୍କନ କରିଛି। ତା ଦେହରେ ତାକୁ ସମାନ ଚାରି ଭାଗ କରିଛି। ଦେଖ ଭଲ ଭାବରେ, ଏକ, ଦୁଇ, ତିନି, ଚାରି। ସେଥିରୁ ଗୋଟିଏ ଅଂଶକୁ ମୁଁ ରଙ୍ଗ ଦେଇଛି। ତେଣୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏକ ବିଭକ୍ତ ଚାରି ହେଲା। ସେହିପରି ଗୋଟେ ବୃତ୍ତ ଅଙ୍କନ କରାଯାଇଛି। ବୃତ୍ତକୁ ସମାନ କେତେ ଭାଗ କରାହେଇଛି? ଆଠ ଭାଗ। ହରକୁ ନଜର କର, କେତେ ଭାଗ ହେଇଛି ତାହା ଦର୍ଶାଇ ଦବ। ଆଠ ଭାଗ କରିକି ନିଆ ହେଇଛି ଚାରି ଭାଗ ବା ଚାରି ଭାଗକୁ ରଙ୍ଗ କରାହେଇଛି। ସେଇଭଳି ପାର୍ଶ୍ୱସ୍ଥ ଚିତ୍ରକୁ ନଜର କଲେ ଆମେ ଦେଖିବା, ଏକ ପେପର ସିଟ୍ ବା ଗୋଟେ ପୃଷ୍ଠା ପେପରକୁ ମୁଁ ସମାନ ନଅ ଭାଗ କରିଛି ଏବଂ ସେଥିରୁ ତିନି ଭାଗରେ ରଙ୍ଗ ଦେଇଛି। ଦିଆଯାଇଥିବା ଯୋଉ ରଙ୍ଗ ଅଂଶରେ ତାକୁ ଯଦି ମୁଁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 3/9 ଅଂଶ ହେବ। ତେଣୁ ମନେ ରଖିବାକୁ ପଡ଼ିବ, ତିନିକୁ ଲବ ଓ ପାଞ୍ଚକୁ ହର ନେଲେ ଭଗ୍ନ ସଂଖ୍ୟାଟି ହୁଏ 3 ବିଭକ୍ତ 5। ତିନି ବା ବିଭକ୍ତ ଆଠର ଅର୍ଥ ଯଦି ଆମେ ବୁଝିବା, ଗୋଟିଏ ବସ୍ତୁର ଆଠ ସମାନ ଭାଗରୁ ତିନି ଭାଗ ବୋଲି ଆମେ ବୁଝୁ। ପାଞ୍ଚଟି ପେନସିଲରୁ ଦୁଇଟି ପେନସିଲ ଭଙ୍ଗା, ଭଗ୍ନ ସଂଖ୍ୟାରେ ତାକୁ ଲେଖିବା 2 ବିଭକ୍ତ 5। ତାପରେ ଦେଖିବା, ଭଗ୍ନ ସଂଖ୍ୟାର ସବୁ ପ୍ରକାର ଅଛି। ପ୍ରଥମତଃ ଆସିଛି ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା କ'ଣ ନା, ଯେଉଁ ଭଗ୍ନ ସଂଖ୍ୟାର ଲବ ଏକ, ଯେଉଁ ଭଗ୍ନାଂଶ ଲେଖା ହେଇଥିବ ଲବ ଏକ, ତାହା ଏକକ ଭଗ୍ନ ସଂଖ୍ୟା ଅଟେ। ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ ମଧ୍ୟ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା। ଯଥା 3 ବିଭକ୍ତ 4 ଗୋଟେ ଭଗ୍ନ ସଂଖ୍ୟା ଲେଖା ହେଇଛି ଓ ଲବ ଲେଖା ହେଇଛି ତିନି। ଅର୍ଥାତ ଆମେ ତିନିଟା ମିଶାଣ ଫଳ, ତିନିଟା ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କରିବା ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ। ତିନି ଲେଖା ହେଇଛି, 1 ବିଭକ୍ତ 4 ଗୋଟେ, 1 ବିଭକ୍ତ 4 ଗୋଟେ, 1 ବିଭକ୍ତ 4 ଗୋଟେ ମିଶାଣ ହେଇକି ରହିଛି। ତେଣୁ ସୂଚେଇ ଦେଲେ ଏହା 3 ବିଭକ୍ତ 4କୁ ବୁଝାଏ। ସେହିପରି 5 ବିଭକ୍ତ 8କୁ ଯଦି ଆମେ ନବା, ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରିବା, ତାହେଲେ 5 ବିଭକ୍ତ 8 ଅଛି ମାନେ ଆମେ ପାଞ୍ଚଟା ଲେଖିବା ଭଗ୍ନ ସଂଖ୍ୟା, ଯାହା ଏକକ ଭଗ୍ନ ସଂଖ୍ୟା ଏବଂ 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, ଏ ସବୁ ଗୁଡ଼ାକୁ ଆମେ ଯେତେବେଳେ ମିଶେଇ ଦବା ପାଞ୍ଚଟିକୁ, ତାହେଲେ ଆମେ ପାଇପାରିବା 5 ବିଭକ୍ତ 8। ପିଲାମାନେ, ବର୍ତ୍ତମାନ ସମଭଗ୍ନାଂଶ କ'ଣ ଜାଣିବା। ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ନିରୂପଣ କରିବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହୁଏ ବା ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରିବାକୁ ହୁଏ। ଏକ୍ଜାମ୍ପଲକୁ ନଜର କର, ଉଦାହରଣକୁ ଦେଖ। 3 ବିଭକ୍ତ 4ର ସମଭଗ୍ନାଂଶ ମୁଁ ଲେଖିବି। 3 ବିଭକ୍ତ 4, ତା ଲବରେ ପାଞ୍ଚ ଗୁଣିଛି, ହରରେ ମଧ୍ୟ ପାଞ୍ଚ ଗୁଣିଛି। ମିଳିଲା କ'ଣ? 15 ବିଭକ୍ତ 20। ଯେଉଁ 15 ବିଭକ୍ତ 20 ଭଗ୍ନ ସଂଖ୍ୟାଟି 3 ବିଭକ୍ତ 4ର ସମଭଗ୍ନାଂଶ। ଏଠି ତମେ ଆଠ ଗୁଣୁନ, ଲବରେ ଆଠ, ହରରେ ଆଠ, ଆଠ ତିରି 24, ଆଠ ଚଉ 32, ସିଏ ମଧ୍ୟ ହବ 3 ବିଭକ୍ତ 4ର ସମଭଗ୍ନାଂଶ। 100 ଗୁଣୁନ, ତିନିର 100 ଗୁଣିଲେ 300, ଚାରିର 100 ଗୁଣିଲେ 400, ସିଏ ମଧ୍ୟ 3/4 ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ଅଟେ। ସେଇଭଳି 12 ବିଭକ୍ତ 15 ଲେଖା ହେଇଛି। ଦେଖ, ମୁଁ ତାକୁ କ'ଣ କଲି ନା 12ରେ ତିନି ଭାଗ କଲି, 15ରେ ତିନି ଭାଗ କଲି, ମିଳିଲା 4 ବିଭକ୍ତ 5। ଇଏ 4 ବିଭକ୍ତ 5 ସମଭଗ୍ନାଂଶ କାହାର? 12 ବିଭକ୍ତ 15। ଗୋଟେ ଚିତ୍ର ଅଙ୍କନ କରିବ, ତାକୁ ସମାନ 15 ଭାଗ କରି 12 ଭାଗ ନେଲେ ଯାହା, ସେଇ ଚିତ୍ରକୁ ପାଞ୍ଚ ଭାଗ କରି ଚାରି ଭାଗ ନେଲେ ସେୟା ହବ। ଏକଥା ତମେ ଚିତ୍ର କାଟି ଦେଖିବ। ପିଲାମାନେ, ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶେଇବା। ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା। ଏହି ରେଖା ଉପରେ ସମାନ ଦୂରତାରେ ବିନ୍ଦୁ ଚିହ୍ନଟ କରିବ। ତଳେ ଚିତ୍ର ମୁଁ ଅଙ୍କନ କରିଛି। ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁ ମଧ୍ୟବର୍ତ୍ତୀ ସରଳ ରେଖା ଅଂଶକୁ ଗୋଟିଏ ଏକକ ରୂପେ ନିଆଯାଏ। ଯେମିତି ମୁଁ ଗୋଟେ ସ୍କେଲରେ ସରଳ ରେଖା ଅଙ୍କନ କରିଛି, ଶୂନରୁ ଷ୍ଟାର୍ଟ କରିଛି। ଦେଖ ଭଲ ଭାବରେ, ଶୂନ, ଏକ, ଦୁଇ, ତିନି, ଚାରି, ଏ ବି ସି ଡି ନାମରେ ସେ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରାଇଛି। ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଏକକ, ପ୍ରାୟ ସମାନ ଦୂରତା ତାକୁ ନିଆଯାଇଛି। ବର୍ତ୍ତମାନ ଦେଖିବା, ପ୍ରତ୍ୟେକ ପ୍ରକୃତ ଭଗ୍ନ ସଂଖ୍ୟାର ଅବସ୍ଥିତି ସବୁବେଳେ ମନେ ରଖିଥିବ, ଶୂନରୁ ଏକ ମଧ୍ୟରେ ରହିବ। ପ୍ରତ୍ୟେକ ଭଗ୍ନ ସଂଖ୍ୟା ଯିଏକି ପ୍ରକୃତ ଭଗ୍ନ ସଂଖ୍ୟା, ସଂଖ୍ୟା ରେଖା ଉପରେ ତାର ଅବସ୍ଥିତି ଶୂନରୁ ଏକ ମଧ୍ୟରେ। ମୁଁ ଗୋଟେ ଭଗ୍ନ ସଂଖ୍ୟା 3 ବିଭକ୍ତ 4 ନେଇଛି। ତାକୁ ସଂଖ୍ୟା ରେଖାରେ କିପରି ଦର୍ଶାଇଛି ଦେଖ। ଏହାର ଅବସ୍ଥିତି ନିଶ୍ଚିତ ଭାବରେ ଶୂନରୁ ଏକ ମଧ୍ୟରେ ରହିବ। ହର ଦେଇଛି ଚାରି, ତେଣୁ ଶୂନରୁ ଏକ ମଧ୍ୟରେ ଦୂରତାକୁ ସମାନ ଚାରି ଭାଗ କଲି, ଏକ, ଦୁଇ, ତିନି, ଚାରି। ଲବ ନବା। ଲବ ଯୋଉଟା ଦେଇଛି ତାକୁ ନବା, ଶୂନରୁ ଯିବା 1, 2, 3। ତେଣୁ ଏଇ ଯୋଉ ପଏଣ୍ଟ ପାଇଲେ, ଏଇଠୁ ଏତିକିର ଦୂରତା ହଉଛି 3 ବିଭକ୍ତ 4 ଅଂଶ। ସେହିପରି ଯେତେବେଳେ ଉଦାହରଣ 2 ନେଲେ ଦେଖାଯିବ, ଯେତେବେଳେ ଏକ ମିଶ୍ର ଭଗ୍ନ ସଂଖ୍ୟା ନିଆହେଇଛି 1.1 ବିଭକ୍ତ 3, ଅର୍ଥାତ୍ ଏହାର ଅବସ୍ଥିତି କେଉଁଠି ହବ ନା ଇଏ ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା 3 କେ 3 1 4 ବିଭକ୍ତ 3। ଏଇ ଯୋଉ 4 ବିଭକ୍ତ 3 ଭଗ୍ନ ସଂଖ୍ୟାଟିକୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ, ଦେଖିଲେ ଏହା 1 ଆଉ 2 ମଧ୍ୟରେ ରହିବ। ତେଣୁ 1 ଆଉ 2 ଏଇ ଏତିକି ଏକକକୁ ବା ଦୂରତାକୁ ସମାନ ତିନି ଭାଗ କରିକି ଭାଗେ ନେବା। ଏଇଠୁ ଏତିକି ଗୋଟେ ଭାଗ ନେଲେ। ବର୍ତ୍ତମାନ ଆମେ ଦେଖିବା, ଅପ୍ରକୃତ ବା ମିଶ୍ର ଭଗ୍ନ ସଂଖ୍ୟା ଥିଲେ ପ୍ରଥମେ ତାକୁ କଣ କରିବା? କଣ କରିବା ନା ସଂଖ୍ୟା ରେଖା ଉପରେ ତାର ଅବସ୍ଥିତିଟାକୁ ଚିହ୍ନିବା। ବର୍ତ୍ତମାନ ଗୋଟେ ଦେଇଛି 11 ବିଭକ୍ତ 5, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ସର୍ବପ୍ରଥମେ 2.1 ବିଭକ୍ତ 5, ସଂଖ୍ୟା ରେଖାର ଅବସ୍ଥିତି ମିଳିଗଲା 2 ଆଉ 3 ମଧ୍ୟରେ। ସେଇଭଳି 15 ବିଭକ୍ତ 4 କି ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରନ୍ତି, 3.3 ବିଭକ୍ତ 4, ସଂଖ୍ୟା ରେଖାର ଅବସ୍ଥିତି ହବ 3 ଆଉ 4 ମଧ୍ୟରେ। ତେଣୁ ଏହା ଅବସ୍ଥିତି ଜାଣି ସାରିବା ପରେ ସଂଖ୍ୟା ରେଖାରେ ବସେଇବା ପାଇଁ ଆମକୁ ଆଉ କଷ୍ଟ ହବ ନାହିଁ। ଫର ଏକ୍ଜାମ୍ପଲ, ମୁଁ 15 ବିଭକ୍ତ 4 ଏକ ଭଗ୍ନ ସଂଖ୍ୟା ନେଇଛି, ଅପ୍ରକୃତ ଭଗ୍ନ ସଂଖ୍ୟା। ତାର ଅବସ୍ଥିତି ମୁଁ ଜାଣିଲି ଯେ ସେ 3 ଆଉ 4 ମଧ୍ୟରେ ରହିବ। ମିଶ୍ର ଭଗ୍ନାଂଶରେ ପ୍ରକାଶ କଲି, ହେଲା 3.3 ବିଭକ୍ତ 4। ତେଣୁ 3 4 ଏକକ ଯୋଉ ଦୂରତା ଅଛି, ତାକୁ ଚାରି ଭାଗ କରିକି ତିନି ଭାଗ ନେଲି। 1, 2, 3, ଚାରି ଭାଗ କରି, ସମାନ ଚାରି ଭାଗ କରି ତିନି ଭାଗ ନେଲି। ତେଣୁ ପିଲାମାନେ, ବର୍ତ୍ତମାନ ଦେଖିବା ମିଶ୍ର ଭଗ୍ନାଂଶରେ ପରିଣତ କେମିତି କରାଯାଉଛି। ଭଗ୍ନାଂଶ ଦେଇଛି 27 ବିଭକ୍ତ 8, ସିଏ ହେଲା 3.3 ବିଭକ୍ତ 8। କିଭଳି? 27ରେ 8କୁ ଭାଗ କଲି। ମୁଁ କହିଛି, ଭଗ୍ନ ସଂଖ୍ୟାର ଲବଟା ହେଉଛି ଭାଜ୍ୟ, ହର ହେଉଛି ଭାଜକ। ତେଣୁ ଭାଗ କରାଗଲା, 8 ତିରି 24, ବିୟୋଗ କରାଗଲା, 27ରୁ 24 ଗଲା 3। ଆମେ ଯେତେବେଳେ ଲେଖୁ ମିଶ୍ର ଭଗ୍ନାଂଶ 5.3 ବିଭକ୍ତ 7, ଗୋଟେ ମିଶ୍ର ଭଗ୍ନାଂଶ। ତେଣୁ ଆଗେ ଲେଖା ହଉଛି ପୂର୍ଣ୍ଣ ସଂଖ୍ୟା, ତାପରେ ଲବ, ତାପରେ ହର। ଏଠି ଠିକ ସେହିପରି 3.3 ବିଭକ୍ତ 8। ଏଠି 20 ବିଭକ୍ତ 9 ନେଇଛି। 20ରେ 9କୁ ଭାଗ କଲି, 9 ଦୁଣେ 18, ବଳିଛି 2 ଭାଗଶେଷ। ତେଣୁ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ହେଲା 2.2 ବିଭକ୍ତ 9। ସେହିପରି ଆମେ ଦେଖିବା ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା କଣ ନା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ସମହର ବିଶିଷ୍ଟ ଯେଉଁ ଭଗ୍ନାଂଶ ମାନଙ୍କର ହର ସାନ, ଯଥା 4 ବିଭକ୍ତ 7, 5 ବିଭକ୍ତ 7, 1 ବିଭକ୍ତ 7, 6 ବିଭକ୍ତ 7 ଇତ୍ୟାଦି। ଭଗ୍ନ ସଂଖ୍ୟା ବଡ଼ ସାନ ବର୍ତ୍ତମାନ ଆମେ ଜାଣିବା। ହର ସମାନ ଥାଇ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେ ଭଗ୍ନ ସଂଖ୍ୟାଟି ବଡ଼। ଆମେ ତ ବର୍ତ୍ତମାନ ଶିଖୁଥିଲେ ସଦୃଶ ଭଗ୍ନ ସଂଖ୍ୟା, ହର ସମାନ ଥିଲା। ଯଦି ଦୁଇଟା, ଚାରିଟା, ଆଠଟା ଭଗ୍ନ ସଂଖ୍ୟାକୁ ତୁଳନା କଲାବେଳେ ଦେଖିବା ସେମାନଙ୍କର ହର ସମାନ ଅଛି, ତେବେ ନିୟମ ପଡ଼ିବ, ହର ସମାନ ଥାଇ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ହେଇଥିବ, ସେଇ ଭଗ୍ନ ସଂଖ୍ୟାଟି ବଡ଼। ଯଥା 5 ବିଭକ୍ତ 7 ଆଉ 3 ବିଭକ୍ତ 7 ମୁଁ ତୁଳନା କଲି। ଏଠାରେ ହର ସମାନ ଅଛି, ଲବ ବଡ଼, ଅର୍ଥାତ୍ 5 ଗ୍ରେଟର ଦେନ୍ 3। ସୋ ଏ କ୍ଷେତ୍ରରେ ଆମେ ଲେଖିପାରିବା 5 ବିଭକ୍ତ 7 ବଡ଼ ହବ 3 ବିଭକ୍ତ 7, ଗ୍ରେଟର ଦେନ୍ ଚିହ୍ନ ଦିଆଗଲା। ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କଲାବେଳେ ଦେଖିବା, ଯେଉଁ ଭଗ୍ନ ସଂଖ୍ୟାର ହର ସାନ, ହରଟା ସାନ ହେଇଥିବ, ସେ ଭଗ୍ନ ସଂଖ୍ୟାଟି ବଡ଼ ଅଟେ। ଏକକ ଭଗ୍ନ ସଂଖ୍ୟା ଅର୍ଥାତ୍ ଲବ 1 ଥିବା ଭଗ୍ନ ସଂଖ୍ୟା, 1 ବିଭକ୍ତ 3, 1 ବିଭକ୍ତ 5 ମଧ୍ୟରେ କିଏ ବଡ଼ ନା ନିୟମ କହେ ଯେଉଁ ଭଗ୍ନ ସଂଖ୍ୟାର ହର ସାନ। ତାହେଲେ ଏକ ବିଭକ୍ତ ତିନି ବଡ଼, ଏକ ବିଭକ୍ତ ପାଞ୍ଚ ସାନ ଅଟେ। ତାକୁ ଲେଖିବା କେମିତି? ଏକ ବିଭକ୍ତ ତିନି ଗ୍ରେଟର ଦେନ୍ ଏକ ବିଭକ୍ତ ପାଞ୍ଚ। ଚିତ୍ରକୁ ଅନୁଧ୍ୟାନ କଲେ ଜଣା ପଡ଼ିବ। ସମାନ ଆକୃତିର ଦୁଇଟି ଚିତ୍ର ନେଇଛି। ପ୍ରଥମଟିକୁ ସମାନ ତିନି ଭାଗ କରି ଏକ ଭାଗ ନିଆଯାଇଛି। ଦ୍ୱିତୀୟ ସେଇ ଚିତ୍ରରୁ ସମାନ ପାଞ୍ଚ ଭାଗ କରି ଏକ ଭାଗ ନିଆଯାଇଛି। ଇଏ ଚିତ୍ର କହେ, ଉପର ଚିତ୍ର, ଚିତ୍ର ଏକ ବଡ଼, ଚିତ୍ର ଏକ ଦୁଇଟା ହେଉଛି ସାନ, ଯାହା ଚିତ୍ରରୁ ଦର୍ଶାଯାଇଛି। ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ସମାନ ଥିଲେ ଯେଉଁ ଭଗ୍ନ ସଂଖ୍ୟାର ହର ସାନ, ସେ ଭଗ୍ନ ସଂଖ୍ୟାଟି ବଡ଼। ଲବ ଯଦି ସମାନ ହେଇଯାଏ, ତିନି ବିଭକ୍ତ ପାଞ୍ଚ, ତିନି ବିଭକ୍ତ ଆଠ, ଏଠାରେ ଲବ ସମାନ ଅଛି। ଲବ ସମାନ ଅଛି, ଯେଉଁ ଭଗ୍ନ ସଂଖ୍ୟାର ହର ସାନ, ଅର୍ଥାତ୍ ଏଠାରେ ହର ସାନ, ଅର୍ଥାତ୍ ପାଞ୍ଚ ସାନ, ଆଠ ବଡ଼। ତେଣୁ ତିନି ବିଭକ୍ତ ପାଞ୍ଚ ବଡ଼ ହବ ତିନି ବିଭକ୍ତ ଆଠ ଠାରୁ। ତାକୁ ସଂକେତରେ ଏଇ ପ୍ରକାର ଲେଖାଯାଏ। ପିଲାମାନେ, ଇଏ ତ ଗଲା ଦି ଦିଟା ସଂଖ୍ୟା ଉପରେ। ତଳେ ଆମେ ଆହୁରି ଅଧିକ ବଡ଼ ବଡ଼ ସଂଖ୍ୟା ବା ବେଶୀ ସଂଖ୍ୟା ନେଇ ମଧ୍ୟ ଆଲୋଚନା କରିପାରିବା। ଚାରି ବିଭକ୍ତ ପାଞ୍ଚ ଆଉ ପାଞ୍ଚ ବିଭକ୍ତ ଛଅ ମଧ୍ୟରେ କେଉଁଟା ବଡ଼? ଇଏ ଯେଉଁ ଭଗ୍ନ ସଂଖ୍ୟା ଦୁଇଟା ନେଇଛି, ଏମାନଙ୍କର ଲବ ସମାନ ନାହିଁ କି ହର ସମାନ ନାହିଁ କି ଏମାନେ ଏକକ ଭଗ୍ନ ସଂଖ୍ୟା ମଧ୍ୟ ନୁହନ୍ତି। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା ନା, ଏଇଟା ଆମର ବେଶୀ ସବୁବେଳେ ଦରକାର ପଡ଼େ। ଏ କ୍ଷେତ୍ରରେ ହରମାନଙ୍କର ଲସାଗୁ କାଟିଦେବା। ପ୍ରତ୍ୟେକ ଭଗ୍ନାଂଶର ହରକୁ ଲସାଗୁରେ ପରିଣତ କରିବା ସମଭଗ୍ନାଂଶ ନିୟମ ନେଇକି। ଯେପରି ମୁଁ ଉଦାହରଣ ଲେଖିଛି, ଦେଖ ଭଲ ଭାବରେ। ଚାରି ବିଭକ୍ତ ପାଞ୍ଚ ଆଉ ପାଞ୍ଚ ବିଭକ୍ତ ଛଅ, ଦୁଇଟା ଭଗ୍ନାଂଶ ନେଇଛି ମୁଁ। ପାଞ୍ଚ ଛଅର ଲସାଗୁ ବାହାର କଲି, ହେଲା 30। କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର ଗୁଣଫଳ ତାର ଲସାଗୁ ଅଟେ। ତେଣୁ ଲସାଗୁକୁ ମୁଁ ପ୍ରତ୍ୟେକ ଭଗ୍ନାଂଶର ହର ରୂପରେ ପ୍ରକାଶ କରିବି। ଚାରି ବିଭକ୍ତ ପାଞ୍ଚ, ଇଏ ପାଞ୍ଚ ହବ ହର, ଇଏ ପରିଣତ ହବ 30ରେ ଲସାଗୁରେ। ତେଣୁ 30 ହରଣ ପାଞ୍ଚ, ଛଅ। ଛଅ, ଛଅକୁ ଯେତେବେଳେ ହରରେ ଗୁଣିଲି, ଲବର ଗୁଣିବାକୁ ପଡ଼ିବ। ଲବ ହର ସମାନ ସଂଖ୍ୟା ଗୁଣିଲେ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଲବ ଓ ହରରେ ଗୁଣିଲେ ଭଗ୍ନ ସଂଖ୍ୟା ଅପରିବର୍ତ୍ତିତ ରହେ ବା ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ମିଳିଥାଏ। ତେଣୁ ଛଅ ଚୁଅ 24। ତେଣୁ 24 ବିଭକ୍ତ 30 ହେଲା। ଦ୍ୱିତୀୟଟି ପାଞ୍ଚ ବିଭକ୍ତ ଛଅ ଅଛି। ତେଣୁ ପାଞ୍ଚ ବିଭକ୍ତ ଛଅ ଥିଲେ ମତେ ହର 30 ପରିଣତ କରିବାକୁ ପଡ଼ିବ। 30 ହରଣ ଛଅ ପାଞ୍ଚ, ଲବରେ ବି ଗୁଣିବି ପାଞ୍ଚ। ଉପରେ ହେଲା 25 ବିଭକ୍ତ 30। ତାହେଲେ ତୁଳନା କଲାବେଳେ ଆମେ ପାଇଲେ, ଇଏ 24 ବିଭକ୍ତ 30, ଇଏ 25 ବିଭକ୍ତ 30। ଅତଏବ ବଡ଼ ହେଲା 25। ହର ସମାନ ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼, ସେ ଭଗ୍ନାଂଶ ବଡ଼। ଆମେ ଲେଖିପାରିବା ପାଞ୍ଚ ବିଭକ୍ତ ଛଅ ଗ୍ରେଟର ଦେନ୍ ଚାରି ବିଭକ୍ତ ପାଞ୍ଚ। ତାକୁ ମଧ୍ୟ ଦିଟା ଦିଟା ଯେତେବେଳେ ଭଗ୍ନାଂଶ ଦେଇଥାଏ, ପାଞ୍ଚ ବିଭକ୍ତ ଛଅ ଆଉ ଗୋଟେ ଚାରି ବିଭକ୍ତ ପାଞ୍ଚ, ଆମେ ଆଉ ଗୋଟେ ସର୍ଟ ବାଟରେ ଯାଇପାରିବା। କ୍ରସ୍ ପ୍ରଡକ୍ଟ କରିଦେବା। ଭଲ କଥାଟେ ଜାଣେ। ଦିଟା କ୍ଷେତ୍ରରେ ଯେତେବେଳେ ଦୁଇଟି ଭଗ୍ନାଂଶ ଦେଇଥିବ, ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର। ଚାରି ପଞ୍ଚା 20, ତାକୁ ପ୍ରଥମ ତଳେ ଲେଖିବା। ପାଞ୍ଚ ପଞ୍ଚା 25, ତାକୁ ଦ୍ୱିତୀୟ ତଳେ ଲେଖିବା। ପ୍ରଥମଟି 20, ଦ୍ୱିତୀୟ ସଂଖ୍ୟାଟି 25। ପ୍ରଥମ ସାନ, ଦ୍ୱିତୀୟ ବଡ଼। ଯେତେବେଳେ ବି ଦିଟା ଭଗ୍ନାଂଶ ଦେଇଥିବ, ତମେ ଦେଖିବ ଏଇ ପ୍ରକାର କ୍ରସ୍ ପ୍ରଡକ୍ଟ କରିକି ଜାଣିପାରିବ। ବର୍ତ୍ତମାନ ପିଲାମାନେ, ଉଦାହରଣ ଦୁଇଟାକୁ ଭଲ ଭାବରେ ନଜର କର। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଶ୍ନଟି ହଉଛି, ଅଧକ୍ରମରେ ଲେଖ ବଡ଼ରୁ ସାନ, ଉର୍ଦ୍ଧ୍ୱକ୍ରମରେ ଲେଖ ସାନରୁ ବଡ଼। ଗୋଟେ ଶିଖିଗଲେ ଆରଟା ଉଲ୍ଟେଇକି ଲେଖିଦବ, ଏକା କଥା। ପ୍ରଶ୍ନ ହଉଛି ପାଞ୍ଚ ବିଭକ୍ତ ଛଅ, ତିନି ବିଭକ୍ତ ଚାରି, ଦୁଇ ବିଭକ୍ତ ତିନି, ସାତ ବିଭକ୍ତ 12। ଏକୁ ଆମେ ସଜେଇକି ଲେଖିବା, ବଡ଼ରୁ ସାନ କ୍ରମରେ ହଉ ବା ସାନରୁ ବଡ଼ କ୍ରମରେ ହଉ। ନିୟମ ଥିଲା, ଯେତେ ଭଗ୍ନ ସଂଖ୍ୟା ଦେଇଥାଉ, ହରମାନଙ୍କର ଲସାଗୁ କାଟିଦବା। ଛଅ, ଚାରି, ତିନି, 12ର ଲସାଗୁ ମୁଁ ବାହାର କରିଛି ଏଠି ଦେଖ। ଲସାଗୁ ହେଇଛି କେତେ? 12। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି? ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରକୁ 12ରେ ପରିଣତ କରିବି। ପାଞ୍ଚ ବିଭକ୍ତ ଛଅ ଅଛି, ତିନି ବିଭକ୍ତ ଚାରି, ଦୁଇ ବିଭକ୍ତ ତିନି, ସାତ ବିଭକ୍ତ 12। ମୋତେ ପ୍ରତ୍ୟେକ ଭଗ୍ନାଂଶର ହରକୁ 12ରେ ପରିଣତ କରିବାକୁ ପଡ଼ିବ। ତେଣୁ ପାଞ୍ଚ ବିଭକ୍ତ ଛଅରେ ଗୁଣିବି, ହର ହବ 12। 12ରେ ଛଅ ହରିଲେ ଦୁଇ। ଲବର ଗୁଣିବା, ହରର ଗୁଣିବା, ତାହେଲେ ଭଗ୍ନ ସଂଖ୍ୟା ମିଳିଲା 10 ବିଭକ୍ତ 12। ସେଇଭଳି 12ରେ ଚାରି ହରିଲି ତିନି। ତିନି କି ଲବର ଗୁଣିବି, ହରରେ। 12ରେ ତିନି ହରିଲି କେତେ ହବ? ଚାରି। ଲବର ଗୁଣିବି, ହରର ଗୁଣିବି, ଆଠ ବିଭକ୍ତ 12 ହେଲା। ଏଠି ତିନି ତିରି ନଅ ବିଭକ୍ତ 12। ସେହିପରି ହରରେ ଆମର 12 ଅଛି, ଏଠି ବି 12 ଦରକାର, ତେଣୁ ଏକ ଗୁଣିଲେ ସାତ କେ ସାତ ବିଭକ୍ତ 12। ହର ସମାନ ଥାଇ ଲବ ଯାହାର ବଡ଼ ସେ ବଡ଼। ଏଇଟା ସବୁଠାରୁ ବଡ଼। ସାନ କିଏ? ଏଇଟା ସବୁଠାରୁ ସାନ। ଏବେ ଅତଏବ ଦେଇକି ତାକୁ ଅଧକ୍ରମରେ ସଜେଇକି ଲେଖିଦବ। ପିଲାମାନେ, ଆମେ ତ ଜାଣିଲେ ଭଗ୍ନ ସଂଖ୍ୟା ମାନଙ୍କୁ କେମିତି ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାନ୍ତି। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଯୋଗ ବିୟୋଗ ଶିଖିବା।